ସାଗର ଏକ ନିଆରା ରେସିପି ଶାଗ ଘାଣ୍ଟିଆ। ଏଥିପାଇଁ କୋଶିଳା କିମ୍ବା ଲେଉଟିଆ ଶାଗ ନେବା 2-3 ବିଡ଼ା। ଆମ ଘରେ ପ୍ରତିଦିନ ବହୁ ଶାଗ କରେ। ଶାଗ ବାଛିଲା ବେଳେ କୁହେ, ଆସେ ମୋ ପାଖରେ ବସି କିଛି ଶାଗ ବାଛିଦେବୁ। ସାନବେଳେ ମୁଁ ଶାଗରୁ ଏଇଭଳିଆ ସବୁ ଘାସ ବାଛିଦିଏ। ଭଲ ଭାବରେ ବାଛି ସାରିଲା ପରେ ଶାଗର ଚେରକୁ କାଟିଦେବା ଓ ତାକୁ ପାଣିରେ ଭଲ ଭାବରେ ଧୋଇନେବା। ଶାଗ ଘାଣ୍ଟିଆରେ କିଛି ପରିବା ବ୍ୟବହାର କରାଯାଏ, ଯେପରିକି ଆଳୁ, କଖାରୁ, କଞ୍ଚା କଦଳୀ, ବାଇଗଣ ଓ ଜହ୍ନି। ଏଠି ମୁଁ ଜହ୍ନି ଓ ଆଳୁ ବ୍ୟବହାର କରିନାହିଁ। ପରିବାକୁ ପାଖାପାଖି 1/2 ଇଞ୍ଚ ସାଇଜ୍ରେ କାଟିକି ଭଲ ଭାବରେ ଧୋଇନେବା। ଏବେ ଶାଗକୁ ଭଲ ଭାବରେ କାଟିନେବା। ଗ୍ୟାସ୍ ଅନ୍ କରି ସେଥିରେ ଆମେ ଗୋଟିଏ କଡ଼େଇ ବସେଇ କଡ଼େଇରେ 1/2 କପ୍ ପାଣି ଦେବା। ସବୁ ପରିବା ସହିତ ଶାଗକୁ ଆଡ଼୍ କରିବା ଓ ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ 2-3 ମିନିଟ୍ ହାଇ ଫ୍ଲେମ୍ରେ ରାନ୍ଧି ନେବା। ଏବେ ଫ୍ଲେମ୍ ଲୋ କରି ତାକୁ ଆମେ କିଛି ସମୟ ପାଇଁ କଭର ଚଢ଼ାଇ ରାନ୍ଧିବା। ବିନା ପିଆଜ ରସୁଣରେ ତରକାରୀଟି ପ୍ରସ୍ତୁତ ହେଉଛି। କିଛି ବଡ଼ି ଭାଜି ନେବା। ଶାଗ ଓ ପରିବା ସିଝିଗଲେ ବଡ଼ି ସବୁ ଆଡ଼୍ କରିଦେବା। ତା ସହିତ ନଡ଼ିଆ କୋରା 1/2 କପ୍ ମଧ୍ୟ ଆଡ଼୍ କରିବା। ତରକାରୀ ପାଇଁ ଗୋଟିଏ ଛୁଙ୍କ ପ୍ରସ୍ତୁତ କରିବା ଓ ତାକୁ ଫୁଟାଇ ତରକାରୀରେ ଆଡ଼୍ କରିବା। ତା ସହିତ 1/2 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା। ତ ପ୍ରସ୍ତୁତ ହୋଇଗଲା ଆମର ଗରମା ଗରମ ଶାଗ ଘାଣ୍ଟିଆ ତରକାରୀ।